আপোনাৰ আজি আপোনাৰ চেনেল যদি নাচিহুন তো প্ৰথমে লাইক সেয়াৰ চবসক্ৰাইব কৰিব জমা বুলি ভুলিব নে পাখেৰে বেল বটন কু ক্লিক কৰি দা ফলত মোৰ ভিডিঅ'ৰ সবু নোটিকেশ্যন আপোনাৰ পাইপাৰিব আজি আপোনাৰ গোটেই সুন্দৰ টিপছ ভিডিঅ' নি আছে আমি ত সমসে ভোজন কৰো ভোজন কলা বেলেগ কেও মান ঘন কৰিব উচিত নুহে তো সেইভাল সুন্দৰ ভিডিঅ'টি মই আজি আপোনালোক নিশ্চিতভাৱে নি আছে আপোনাৰ দেখন্তু আৰু কমেণ্ট মাধ্যমতে জনাটো ভিডিঅ'টি কেমি হৈ কাই আমি সমস্ত ঘৰে খাদ্য খাতি কিন্তু কণ পাই এমি কোৱা যায় আমি গৰুড় পুৰাণ অনুসাৰে এই পাঁচজণৰ ঘৰে ভুলে মা খাই কথা নুহে খাদ্য শেষ হৈ যায় পুণ্য যা কি পাপ লাগি থাকে তো আপোনাৰ সেইভুলি ভুল কৰো নাই ত' চলু ভিডিঅ'টি ষ্টাৰ্ট কৰিব ଯେକୌଣସି ମଣିଷର ଜୀବନରେ ଖାଦ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବେଳେବେଳେ ଏପରି କିଛି ଘଟଣା ଘଟିଥାଏ ଯେତେବେଳେ ଆମକୁ ଅନ୍ୟର ଘରେ ଖାଦ୍ୟ ଖାଇବାକୁ ପଡ଼େ କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଆମେ ପାଞ୍ଚ ପ୍ରକାରର ଲୋକଙ୍କ ଘରେ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ ଯଦି ଆପଣ ସେମାନଙ୍କ ଘରେ କିଛି ଖାଆନ୍ତି ତେବେ ସବୁ ପୁଣ୍ୟ ନଷ୍ଟ ହୋଇଯାଏ ତାପରେ ଆପଣଙ୍କ ଜୀବନରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ବହୁତ ବାଧାବିଘ୍ନ ଦେଇ ମଧ୍ୟ ଜୀବନଟି ଗତି କରିଥାଏ ତେଣୁ ସେହିଭଳି ଲୋକଙ୍କ ଘରେ କେବେ ବି ଖାଦ୍ୟ ଭୋଜନ କରନ୍ତୁ ନାହିଁ ତ ଚାଲନ୍ତୁ କେଉଁ ବ୍ୟକ୍ତିଙ୍କ ଘରୁ ଖାଇବା ଉଚିତ୍ ନୁହେଁ ଆରମ୍ଭ କରିବା ପ୍ରଥମ ବ୍ୟକ୍ତି ହେଲା ଶୁଦ୍ଧ ଦେଉଥିବା ବ୍ୟକ୍ତି ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତି ଯିଏ ସୁଧର ବ୍ୟବସାୟ କରେ ଅନ୍ୟର ଅସହାୟତାର ଫାଇଦା ଉଠାଏ ଭୁଲ ଉପାୟରେ ଟଙ୍କା ରୋଜଗାର କରେ ସେଠାରେ ଖାଇବା ଉଚିତ ନୁହେଁ ଏପରି ଲୋକଙ୍କ ଘରେ କିଛି ଖାଦ୍ୟ ଖାଇବା ମଧ୍ୟ ଏକ ବଡ଼ ପାପ ବୋଲି ବିବେଚନା କରାଯାଏ ଏହି ଲୋକମାନଙ୍କଠାରୁ କେବେ ବି ଋଣ କର ନାହିଁ ନଚେତ୍ ସେହି ଟଙ୍କା ସହିତ କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ ଏବେ ଦ୍ୱିତୀୟରେ ହେଲା ଅପରାଧୀ ଗରୁଡ଼ ପୁରାଣ ଅନୁଯାୟୀ ଆମେ ଚୋର କିମ୍ବା ଅପରାଧ କରିଥିବା ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ ଦୁଇ ନମ୍ବର କଳା ରୋଜଗାର ସହିତ ସେ ଖାଦ୍ୟ ପ୍ରସ୍ତୁତ କରନ୍ତି ଏପରି ପରିସ୍ଥିତିରେ ଯଦି ଆମେ ତାଙ୍କ ଘରେ କିଛି ଖାଇଥାଉ ତେବେ ଆମ ମଧ୍ୟ ପାପର ଅଂଶୀଦାର ହୋଇଥାଉ ତାହାପରେ ଆମେ ଆମର ସମସ୍ତ ଜୀବନର ଜିତିଥିବା ପୁଣ୍ୟ ସବୁ ନଷ୍ଟ ହୋଇଯାଇଥାଏ ଏହା ଆମ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ ଆମକୁ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ ଏବେ ଦେଖିବା କିନ୍ନର ନେକ୍ସଟ୍ ହେଲା କିନ୍ନର କରୁଡ଼ ପୁରାଣ ଅନୁଯାୟୀ କିନ୍ନରଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ କିନ୍ନରକୁ ଖାଇବାକୁ ଦେଇପାରିବେ ସେମାନେ ଆପଣଙ୍କୁ ଅନେକ ଆଶୀର୍ବାଦ ଦେବେ କିନ୍ତୁ ସେମାନଙ୍କ ଘରେ ଖାଦ୍ୟ ଖାଇବାକୁ ଭୁଲରେ ଭୁଲନ୍ତୁ ନାହିଁ ଏହା ଅପ୍ରାକୃତିକ ଅଟେ ଏହାର କାରଣ ହେଉଛି କିନ୍ନରଙ୍କର ସଂଗ୍ରହ କରୁଥିବା କିନ୍ନରମାନେ ସଂଗ୍ରହ କରୁଥିବା ଟଙ୍କା ଅନେକ ପ୍ରକାରର ଲୋକଙ୍କଠାରୁ ନିଆଯାଏ ଏଥିରେ ଉଭୟ ଭଲ ଏବଂ ଖରାପ ଲୋକ ମଧ୍ୟ ଅଛନ୍ତି ସେଥିପାଇଁ ଏଠାରେ ମଧ୍ୟ ଖାଦ୍ୟ ଖାଇବା ଭଲ ନୁହେଁ ଏବେ ନେକ୍ସଟ୍ ହେଉଛି ଅସୁସ୍ଥ ବ୍ୟକ୍ତି ଗରୁଡ଼ ପୁରାଣ ଅନୁଯାୟୀ ଯଦି ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ ସେଠାରେ ପୂର୍ବରୁ ଅନେକ ଜୀବାଣୁ ଉପସ୍ଥିତ ରହିଥାନ୍ତି ଏହି ଏହା ରୋଗର ଘର ହୋଇପାରେ ଦ୍ୱିତୀୟ କଥାଟି ହେଉଛି ଯେ ବ୍ୟକ୍ତି ଜଣକ ଅସୁସ୍ଥତା ପୂର୍ବରୁ ଦୁଃଖିତ ଏଭଳି ପରିସ୍ଥିତିରେ ତାଙ୍କ ଘରକୁ ଯାଇ ତାଙ୍କୁ ବିବ୍ରତ କରିବା ଏବଂ ତାଙ୍କ ଖାଦ୍ୟ ଖାଇବା ଆମ ପାଇଁ ଠିକ୍ ନୁହେଁ ତେଣୁ ସମସ୍ତ ଖର୍ଚ୍ଚରେ ଏପରି କରିବା ଉଚିତ ଏବେ ହେଉଛି ନିଶା ଡିଲର ଗରୁଡ଼ ପୁରାଣ କହିଛି ଯେ ନିଶା ବିକ୍ରେତାଙ୍କ ସ୍ଥାନରେ ମଧ୍ୟ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ ସେ ନିଶା ବିକ୍ରୟ କରି ଅନେକ ଲୋକଙ୍କ ଘର ନଷ୍ଟ କରିଦିଅନ୍ତି ଏହା ତାଙ୍କର ରୋଜଗାର ଅଟେ ଏପରି ବ୍ୟକ୍ତିଙ୍କ ଘରେ ଖାଉଥିବା ଖାଦ୍ୟ ଆମକୁ ପାପର ଅଂଶୀଦାର କରିଥାଏ তে এই ব্যক্তি ঘৰু আপোনাৰ কেবি খাদ্য খাওঁ নাই কাংকি না আম জীৱনৰে বহুত দুখ দৰিদ্ৰতা আচাৰ সৈতে আম জীৱনৰে বহুত সমস্যা দেখা যায় তেণু আপোনাৰ কেনেবি এইবাৰ উচিত নুহে ভিডিঅ'টি দেখিলাপেৰে আপোনাৰ নিহাতি ভাৱে সতৰ্ক হৈ যাওঁ এইভাৱ ভুল আমি জীৱনৰে কৰিবষ্টা কৰো নাই কাকিনা আমি আপোনাক ভিডিঅ' মাধ্যমেৰে জানাই দিবছো যে কিছু ভাল আপোনালোক জীৱনৰে ভাল আছিল আপোনালোক জীৱনক সবুবলৈ সুখময় হৈ থওঁ বুলি আমি ভগৱান পাখে প্ৰাৰ্থনা কৰি থওঁ তুমি এইভাল ভিডিঅ' দেখা পূৰ্বৰ আম চেলু লাইক চেয়াৰ চবসক্ৰাইব নিহিতি ভাৱে কৰি দিয়ন্তু পাখে দেবা বেল বটন কো ক্লিক করে দিব যা ফলে ভিডিওর সব নোটিফিকেসন আপনার পাইপারে তো পাই ভিডিওটি এত তো পুঁ দেখব আগামী ভিডিওরে এইভাবে এক সুন্দর টিপস অ্যান্ড ট্রিক্স ভিডিও নিয়ে পুঁ আসবি সেপর্যন্ত নমস্কার জয় জগন্নাথ